ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କଲା ପରେ କ୍ୟାବିନେଟ୍ ଦାୟିତ୍ୱରେ ରହିଥିବା ମନ୍ତ୍ରୀମାନଙ୍କର ନିଜ ଜିଲ୍ଲାକୁ ଗ୍ରସ୍ତ ରହିଛି। ଆଜି ଦେଖିପାରୁଥିବେ ଉମରକୋଟ ବିଧାୟକ ରହିଥିଲେ, ଯେତେବେଳେ କ୍ୟାବିନେଟ୍ରେ ସେ ମନ୍ତ୍ରୀ ପଦ ପାଇଛନ୍ତି, ତାପରେ ସେ ଏବେ ଆଜି ନିଜ ଯଦି କହିବା ଜନ୍ମମାଟି ଅଭିମୁଖେ ଆସିଛନ୍ତି। ଏ ପୁରା ତାଜା ଚିତ୍ର ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସେ ଆସି ଜୟପୁରରେ ପହଞ୍ଚିଛନ୍ତି ଏବଂ ଯେଉଁ ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ରହିଥିଲେ କର୍ମୀମାନେ ତାଙ୍କୁ ସ୍ୱାଗତ ବି କରୁଛନ୍ତି। ପୁରା ଦେଖିପାରୁଥିବେ କି ଭବ୍ୟ ସ୍ୱାଗତ କରାଯାଉଛି, ତାଙ୍କୁ ପୁଷ୍ପମାଲ୍ୟ ମଧ୍ୟ ଦିଆଯାଉଛି। ଏ ପୁରା ଦୃଶ୍ୟ ଦେଖିପାରୁଥିବେ କି ବର୍ତ୍ତମାନ ଯେଉଁ ସ୍ୱାଗତ ସମାରୋହ ଚାଲିଛି, ତା ସହିତ ଜିଲ୍ଲା ସଭାପତି ମଧ୍ୟ ରହିଛନ୍ତି ଏବଂ କୋରାପୁଟ ବିଧାୟକ ରଘୁରାମ ମାଛ ମଧ୍ୟ ସେ ଉପସ୍ଥିତ ଅଛନ୍ତି। ଏବଂ ଇଏ ଯେଉଁ ମାହୋଲ ଦେଖିପାରୁଥିବେ, ଖୁସିର ମାହୋଲ, ଯେଉଁ ସରକାର ଯେତେବେଳେ ବଦଳିଲେ ଗୋଟେ ଧର୍ମର ଜୟ ହୋଇଥିଲା ଏବଂ ଜୟ ଶ୍ରୀରାମ ନାରା ଦେଇକି ବର୍ତ୍ତମାନ ଲୋକମାନେ ଆଗକୁ ଆସିଛନ୍ତି, ଭାରତୀୟ ଜନତା ପାର୍ଟିର ଲୋକମାନେ ଆଗକୁ ଆସିଛନ୍ତି, ଗୋଟେ ବଡ଼ ପରିବର୍ତ୍ତନର ଲକ୍ଷ୍ୟ ନେଇକି ଅଛନ୍ତି। ବର୍ତ୍ତମାନ ଆମେ ତାଙ୍କ ସାଙ୍ଗରେ ରିଆକ୍ସନ୍ ବି ନେବା, କିନ୍ତୁ ଆପଣ ବର୍ତ୍ତମାନ ଚିତ୍ର ଦେଖିପାରୁଥିବେ କି କେଉଁଭଳିଆ ଭାବେ ସେମାନଙ୍କ ସାଙ୍ଗରେ ସେମାନଙ୍କୁ ସ୍ୱାଗତ କରାଯାଉଛି। ଏବଂ ଦେଖିପାରୁଥିବେ ଯେତେବେଳେ ମନ୍ତ୍ରୀ ପଦ ପାଇଲା ପରେ ନିତ୍ୟାନନ୍ଦ ଗଣ୍ଡୁକୁ କେମିତି ସ୍ୱାଗତ କରାଯାଉଛି। ବର୍ତ୍ତମାନ କେଉଁଠି ନା କେଉଁଠି ଅଭିବ୍ୟକ୍ତ କୋରାପୁଟ ପାଇଁ ଇଏ ଗୋଟେ ବଡ଼ ଖୁସିର ମାହୋଲ ବୋଲି ମଧ୍ୟ କହିପାରିବା, କାହିଁକି ଅଭିବ୍ୟକ୍ତ କୋରାପୁଟରେ ବର୍ତ୍ତମାନ ମନ୍ତ୍ରୀ ଭାବେ ନିତ୍ୟାନନ୍ଦ ଗଣ୍ଡ ରହିଛନ୍ତି। ଆମେ ସିଧାସଳଖ ସେମାନଙ୍କ ସାଙ୍ଗରେ ଆଲୋଚନା ବି କରିବା, ମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା ବି କରିବା କି ବର୍ତ୍ତମାନ ବିଜେପି ସରକାର ହେଲା ପରେ କ'ଣ କ'ଣ କୋରାପୁଟ ଜିଲ୍ଲା ପାଇଁ ସବୁ ରହିବ, ନୂଆ ନୂଆ ଯୋଜନା ସରକାରଙ୍କ ଫୋକସ୍ରେ ଅଭିବ୍ୟକ୍ତ କୋରାପୁଟ କେତେ ରହିବ। ସାର୍ ପ୍ରଥମେ ଆପଣଙ୍କୁ ତ ଶୁଭେଚ୍ଛା ଏବଂ ଶୁଭକାମନା କି ନୂଆ ସରକାର ଆସିଲା ଏବଂ ମନ୍ତ୍ରିମଣ୍ଡଳରେ ମଧ୍ୟ ଆପଣ ସାମିଲ ହୋଇଛନ୍ତି। ତ ସାର୍ ଗୋଟିଏ କଥା ଦେଖିବା ଯେ ଅଭିବ୍ୟକ୍ତ କୋରାପୁଟ ପାଇଁ ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ସବୁ ନୂଆ ନୂଆ ଯୋଜନା କ'ଣ ରହିବ, ଆଉ ସ୍ପେଶାଲି ଯଦି କହିବା ଆଦିବାସୀମାନଙ୍କୁ କେମିତି ଅଧିକା ଫୋକସ୍ ଦିଆଯିବ? ନିଶ୍ଚୟ ଅବିଭକ୍ତ କୋରାପୁଟ ଜିଲ୍ଲାରେ ମୋତେ ଜଣକୁ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଯେଉଁ ଦାୟିତ୍ୱ ମିଳିଛି, ଏ ଅଞ୍ଚଳର ଅନେକ ସମସ୍ୟା ଅଛି, ଶିକ୍ଷା ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ, ଏଠି ଗମନାଗମନ କଥା କୁହନ୍ତୁ, ଏଠି ଆମ ନବରଙ୍ଗପୁର ଜିଲ୍ଲାର ଯେଉଁ ରେଳ ଲାଇନ୍ କଥା କୁହନ୍ତୁ, ଏଇଠି ଶିଳ୍ପବିହୀନ ଜିଲ୍ଲା ଭାବରେ ବି ରହିଛି। ତେଣୁ ଆମ ଜିଲ୍ଲାରେ ଆମ ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ, ଦୀର୍ଘ 25 ବର୍ଷର ଶାସନରେ ଏ ସରକାର ଯେଉଁ ଅବହେଳା କରି ଆସିଛନ୍ତି ଏ ଜିଲ୍ଲାକୁ, ତ ଏ ଜିଲ୍ଲାର ବହୁତ କିଛି ସମସ୍ୟା ରହିଛି। କେନ୍ଦ୍ରୀୟ ଯୋଜନା ବି ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରୁନଥିଲା, ଦୁର୍ନୀତି ଭ୍ରଷ୍ଟାଚାର ବହୁତ ହେଉଥିଲା, ଏସବୁର ସମାପ୍ତ ଘଟିବାର ଅଛି। ଆଉ ମୋଦିଜୀଙ୍କର ଗ୍ୟାରେଣ୍ଟି ବି ଅଛି, ଆଉ ମୋଦିଜୀ ଯେତେବେଳେ ନବରଙ୍ଗପୁର ଜିଲ୍ଲାକୁ ବି ଗସ୍ତ କରିଥିଲେ, ସେ ସେଠି କହିଯାଇଛନ୍ତି ଯେ ଯେଉଁ ବିଶାଳ ସମାବେଶକୁ ଦେଖିଥିଲେ ଯେ ଯେଉଁଭଳି ଭାବରେ ଖରା ହେଉଥିଲା, ଖରାରେ ବି ଲୋକ ଏତେ ତାତିରେ ଏତେ ଗରମରେ ଲୋକ ଆସିଥିଲେ, ସେଦିନ ମୋଦିଜୀ କହିକିନା ଯାଇଛନ୍ତି ଇଏ କଷ୍ଟ ବେକାର ନହିଁ ଯାଏଗା। ତେଣୁ ଆମ ସମସ୍ତଙ୍କର ଭରସା ଅଛି, ଡବଲ ଇଞ୍ଜିନ୍ର ସରକାର ବନିଛି। ମୁଁ ତ ବିଶେଷ କରି ଜନତା ଜନାର୍ଦ୍ଦନଙ୍କୁ ବହୁଦିନ ପରେ ସେମାନେ ଗୋଟେ ପରିବର୍ତ୍ତନ କରିଛନ୍ତି, ତେଣୁ ସେମାନଙ୍କୁ ମୋ ତରଫରୁ ଅଞ୍ଚଳବାସୀଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ତେଣୁ ନିଶ୍ଚୟ ଇଏ ଆମକୁ ଦାୟିତ୍ୱ ଦିଆହେଇଛି, ଯେଉଁ ଦାୟିତ୍ୱ ନେଇଛୁ ଆମେ ତାକୁ ନିଷ୍ଠାପର ଭାବରେ ଇଏ ଅଞ୍ଚଳ ଲୋକଙ୍କର ସେବା ପାଇଁ, ଗରିବର ବିକାଶ ପାଇଁ, ଅଞ୍ଚଳର ବିକାଶ ପାଇଁ, ରାଜ୍ୟର ଗୋଟେ ରାଜ୍ୟକୁ ବିକଶିତ ରାଜ୍ୟ କରିବା ପାଇଁ ଆମର ଯେଉଁ ପ୍ରୟାସ ରହିବ ସେଥିରେ ନିଶ୍ଚୟ ଆମେ ତାକୁ କାର୍ଯ୍ୟକାରୀ କରିବା ପ୍ରୟାସ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।